ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜି ଆସିଛି ହାଇକୋର୍ଟ ଅର୍ଡ଼ର, ଯେଉଁଟାକି ଲିଖିତ ଅର୍ଡ଼ର ଆସିଛି। ତ ୟା ପୂର୍ବରୁ ଅନେକ କିଛି ଶୁଣିବାକୁ ମିଳୁଥିଲା। ତ କିଏ କହୁଥିଲା ଆଉ ଥରେ ମେରିଟ୍ ଲିଷ୍ଟ ଆସିବ, ଏମିତି ସବୁ ଶୁଣିବାକୁ ମିଳୁଥିଲା। ତ ଆଜି ଫାଇନାଲ୍ ଅର୍ଡ଼ର ଆସିଯାଇଛି। ତ ଦେଖିବା ଏଠି କ'ଣ ଅଛି ଆଜି ଫାଇନାଲ୍ ଅର୍ଡ଼ରରେ। ତ ଏଥିରେ ଅଛି ଆଜି କ'ଣ ଅଛି ନା, ନ୍ୟୁ ଲିଷ୍ଟ ଆସିବ, ନ୍ୟୁ ମେରିଟ୍ ଲିଷ୍ଟ, ବଟ୍ ସମସ୍ତଙ୍କର ଆସିବ। ଯେଉଁମାନେ କରିଥିଲେ ଅଲରେଡ଼ି ଡିଭି, ତ ସେମାନେ ଡାଉଟ୍ରେ ଅଛନ୍ତି କି ଆମେ କଟିଯିବୁ କି? ବଟ୍ ତୁମେମାନେ କଟିବନି। ଏଇଟା ହେଉଛି ସେମାନେ କହିବା ଅନୁସାରେ, ସେମାନେ କାଢ଼ିଛନ୍ତି କ'ଣ ନା ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ବାହାର କରିଥିଲେ। ତ ଏଇଟା ହେଉଛି ବାହାର କରିଛି, କହିଛି କ'ଣ ନା, ହାଇକୋର୍ଟ କ'ଣ କହିଛି କି ସେମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାର କରିବେ ମେରିଟ୍ ଲିଷ୍ଟ ଏବେ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଯେହେତୁ ବାହାର କରିବେ, ତ ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ, ତ ସେଇମାନଙ୍କର ଲିଷ୍ଟ ଆସିବ। ଆଉ ଯେଉଁମାନଙ୍କର ଅଲରେଡ଼ି ଡିଭି ହେଇଯାଇଥିଲା ଓ ସେମାନଙ୍କର ଯଦି ଏଇ ଲିଷ୍ଟରେ ନାଁ ଥିବ, ତାହେଲେ ସେମାନେ କ'ଣ କରିବେ ନା, ଆଉ ଡିଭିକୁ ଯିବେ ନାହିଁ। ତାଙ୍କର ଅଲରେଡ଼ି ଡିଭି ହେଇଯାଇଛି, ତ ସେମାନେ ଏଇଟା ଯିବେ ନାହିଁ। କିନ୍ତୁ ଏଇଟା କ'ଣ ହେବ ନା, ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ, ସେମାନଙ୍କର ଅଲଗା ଡିଷ୍ଟ୍ରିକ୍ଟରେ ହେଇଛି କି ଛଅ ସାତ ଇଏରେ ଦେଇଥିଲେ, ସେଇଟା ସେଠି ହେଇଛି। ତ ସେମାନେ କମ୍ପ୍ଲେନ୍ କରିଥିଲେ, ସେମାନେ କେସ୍ କରିଥିଲେ କି ଆମର କାହିଁକି ଆମ ଫାଷ୍ଟ ପ୍ରିଫରେନ୍ସ ହେଇନି, ଅନ୍ୟମାନଙ୍କର କାହିଁକି ହେଇଛି? ସେଇଥିପାଇଁ ଏଇଟା ହେଉଛି ନୂଆ ଲିଷ୍ଟ ଆସିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ ଆଉ ଫାଷ୍ଟ ପ୍ରିଫରେନ୍ସ ଅନୁସାରେ ଆସିବ। ଏଇଟା ହେଉଛି ଏତିକି କଥା। ତ କିଛି ଡରିବାର ନାହିଁ। ଯେଉଁମାନଙ୍କର ମାର୍କ ଅଛି, ତ ସେମାନେ ହିଁ ଆସିବେ। ଏଥିରେ କ'ଣ ପ୍ରୋବ୍ଲେମ୍ ନାହିଁ କିଛି। କିନ୍ତୁ ଏତିକି କ'ଣ, ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ ମେରିଟ୍ ଲିଷ୍ଟ। ଏଠି ଲେଖା ହେଇଛି publication district wise merit list, final merit list ସେଇଟା ହେବ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ ଆଉ ମେ ବି ଆଉ କିଛି ଦିନ ପରେ ଆସିପାରେ ଆସିବ ୱେବସାଇଟ୍ରେ। ଯେଉଁମାନେ ଡିଭି କରିସାରିଛନ୍ତି, ସେମାନେ ଆଉ ଡିଭି କରିବେନି, କିନ୍ତୁ ଫାଇନାଲ୍ ଲିଷ୍ଟ ଆଉ ଥରେ ଆସିବ। ଯେଉଁମାନେ ପାଇଛନ୍ତି, ସେମାନଙ୍କର ନାଁ ବି ସେଥିରେ ଥିବ ଆଉ ଫାଷ୍ଟ ପ୍ରିଫରେନ୍ସ ଅନୁସାରେ ଥିବ। ତ ଏଥିରେ କିଛି ୱରି ହେବାର ନାହିଁ। ପୁଣି ଏବେ ନେକ୍ସଟ ଯାହା ବାହାରିଛି, ତ ସେଥିପାଇଁ ପ୍ରିପାରେସନ୍ କରିଦିଅ।